ନୟାଗଡ଼ ରେ ଜଙ୍ଗଲ ମାଫିଆଙ୍କ ରାଜ। ଶହଶହ ଏକର ଜଙ୍ଗଲ ଜମି ସଫା, ସବୁ ଜାଣି ଚୁପ ଜଙ୍ଗଲ ବିଭାଗ। ପାୱାରଫୁଲ ବିଧାୟକ ଅରୁଣ ସାହୁଙ୍କ ଛତ୍ର ଛାୟାରେ ଜଙ୍ଗଲ ମାଫିଆ, ଜମି ହଡପ ଅଭିଯୋଗ ପରେ ବି ବେଫିକର ଜିଲ୍ଲା ପ୍ରଶାସନ। ନୟାଗଡ଼ ଜିଲ୍ଲାରେ ମାତିଛନ୍ତି ଜଙ୍ଗଲ ମାଫିଆ। ଦଶପଲା, ନୂଆଗାଁ, ଓଡ଼ଗାଁ ଓ ନୟାଗଡ଼ ସଦର ବନାଞ୍ଚଳରେ ଶହଶହ ଗଛ କାଟି ଜଙ୍ଗଲ ପଦା କରିବା ପରେ ବେଆଇନ ଭାବେ ଜଙ୍ଗଲ ଜମି ମାଡ଼ି ବସୁଛନ୍ତି ମାଫିଆମାନେ। ଏପରିକି ଜଙ୍ଗଲ ଜମିରେ ବେଆଇନ ଭାବେ ଫାର୍ମ ହାଉସ୍ କରିବା ସହ ବ୍ୟକ୍ତିଗତ ମାଲିକାନାରେ ଥିବା ଜମି ସହ ମିଶାଇ ଦେଉଛନ୍ତି ମାଫିଆ। ଏପଟେ ଜିଲ୍ଲାରେ ରକ୍ଷକ ସାଜିଛନ୍ତି ଭକ୍ଷକ। ଜିଲ୍ଲାରେ ଜମି ହଡପ ପଛରେ ଶାସକ ଦଳର ପାୱାରଫୁଲ ବିଧାୟକ ଅରୁଣ ସାହୁଙ୍କ ସମ୍ପୃକ୍ତି ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ମୁଁ ଭାବୁଛି ଡିପାର୍ଟମେଣ୍ଟ ମାନଙ୍କର ଗୋଟେ ବୈମାତୃକ କାମ ବା ଆଦିବାସୀ ମାନଙ୍କ ପାଇଁ ଗୋଟେ ତାଙ୍କର ଭ୍ରଷ୍ଟାଚାରୀ ବିଚାର। ଆମର କିଛି ଜମି ମାଫିଆ ସରକାର ଏବଂ ସରକାରଙ୍କର ଅଫିସରଙ୍କ ମାନଙ୍କୁ ହାତେଇ କିଛି ଜାଗା ଅକୁପାଇ କରି ବା କି ପ୍ରକାର ରେକର୍ଡ ସେ କରନ୍ତି ସେ ଜାଗାକୁ ବର୍ତ୍ତମାନ ବିକ୍ରି ଏବଂ ବେପାର ଉପରେ ସେ ବ୍ୟବହାର କରନ୍ତି, ଯେଉଁଟାକି ଲକ୍ଷ ଲକ୍ଷ ଟଙ୍କାର ମଧ୍ୟ ଡିସମିଲ ମଧ୍ୟ ବେପାର ହେଉଛି, କିନ୍ତୁ ଏମାନଙ୍କ ପାଖରେ ଆଜି ପର୍ଯ୍ୟନ୍ତ ଗୋଟେ ବାଡ଼ି ଗୋବା ବିନ୍ଦୁରେ ମଧ୍ୟ ପଟା ନାହିଁ କି ରେକର୍ଡ ନାହିଁ। ଆଉ ଭବିଷ୍ୟତ କଥା କହିବି କ'ଣ, ଇଏ ହେଉଛି ଦୁଃଖ ଆମର ଆଦିବାସୀମାନଙ୍କ ପାଇଁ। ନୂଆଗାଁ ତହସିଲ ଅଧୀନ ସାନହାମରା ଗାଁରେ ମାଫିଆଙ୍କ କବ୍ଜାରେ ବ୍ୟାପକ ଜଙ୍ଗଲ ଜମି। ଏପରିକି ସଦର ତହସିଲ ଅଧୀନ ପରପଲା ଅଞ୍ଚଳରେ ବିଧାୟକ ଅରୁଣ ସାହୁଙ୍କ ନାଁରେ ଥିବା କୁକୁଡ଼ା ଫାର୍ମ ଜଙ୍ଗଲ ଜମି ଉପରେ କରାଯାଇଥିବା ଅଭିଯୋଗ ହୋଇଛି। ଏଭଳିକି ଶହଶହ ଏକର ଜଙ୍ଗଲ ଜମିକୁ ପ୍ରଭାବଶାଳୀ ବ୍ୟକ୍ତିମାନେ କବ୍ଜା କରିଛନ୍ତି। ବନ ବିଭାଗ ଅଧିକାରୀ ମଧ୍ୟ ଏ ଅଭିଯୋଗକୁ ଅସ୍ୱୀକାର କରୁନାହାନ୍ତି। ଏମିତି ଅନେକ ଦୃଷ୍ଟାନ୍ତ ଅଛି ଏବଂ ପ୍ରାୟ ଯେତେ ଲୋକ ଏଇ ଜମି ମାଫିଆ ଅଛନ୍ତି, ଯେଉଁମାନେ ଜଙ୍ଗଲ ଜମିକି ତାଙ୍କ ନିଜ ଜମିରେ ମିଶାଇକି ଅନଧିକାର ଭାବେ ବେଆଇନ ଭାବରେ ବଡ଼ ବଡ଼ ଫାର୍ମ କରୁଛନ୍ତି, ତାର ପଛରେ ତାର ପୃଷ୍ଠପୋଷକ ହେଉଛନ୍ତି ନିଜେ ଅରୁଣ ସାହୁ। ଅରୁଣ ସାହୁଙ୍କର ଏମିତି ଅନେକ ନୂଆଗାଁରୁ ବାହାଡ଼ା ଜଲା ଭିତରେ ତାଙ୍କର ଅନେକ ଜାଗା ପଡ଼ିଛି ଯେଉଁଟା ସବୁ ଜଙ୍ଗଲ ଜମି, ତାକୁ ଅଳ୍ପ କିଛି ଜାଗା କିଣିସାରିଲା ପରେ ବାକି ଜଙ୍ଗଲ ଜମିକି କାଟି ମିଶାଇ ତାକୁ ମୂଲ୍ୟବାନ କରିବା, ତା ଦେହରେ ବିଭିନ୍ନ ପ୍ରକାର ସରକାରୀ ଯୋଜନାର ଫାଇଦା ନେବା, ଇଏ ସବୁ ଶିଖାଇବା ଲୋକ ହେଉଛନ୍ତି ଅରୁଣ ସାହୁ। ଆମେ ଏ ବାବଦରେ ଜିଲ୍ଲାପାଳ ମହୋଦୟଙ୍କୁ ଆସି ଭେଟିଥିଲୁ ଏବଂ ହାଇକୋର୍ଟ ଉଚ୍ଚତମ ନ୍ୟାୟାଳୟଙ୍କର ନିର୍ଦ୍ଦେଶପତ୍ରକୁ ଅବଗତ କରିଥିଲୁ। ସେ ଦେଖିବା ପରେ ସେ ନୂଆଗାଁ ତହସିଲଦାରକୁ କହିଥିଲେ ଯେ ନାଇଁ ନାଇଁ ଏଇଟା ଗୋଟେ ଯାଇକି ସେଇଟାକୁ ସର୍ଟ ଆଉଟ୍ କର। ଯେତେବେଳେ ନୂଆଗାଁ ତହସିଲଦାରଙ୍କୁ ଭେଟିଲୁ ଯେ ଆଜ୍ଞା ଦେଖନ୍ତୁ ଏଇଟା ଆମର ଭୁଲ ହୋଇଗଲା, ଆମେ ଜାଣିନଥିଲୁ, ଆଉ ଏଇଟା ହାଇକୋର୍ଟର ରହିତାଦେଶ ଅଛି, ଆମେ ଏଇଟା ଅଜ୍ଞାତ ଅବସ୍ଥାରେ ଆମେ ଏଇଟା କରିଦେଇଛୁ, ତାକୁ ଆମେ ସଂଶୋଧନ ଦେବୁ। କିନ୍ତୁ ଦୀର୍ଘ 20 ଦିନ ଯିବା ପରେ ମଧ୍ୟ ସେ ରେଡ୍ ମାନେ ଫ୍ଲାଗ୍ ଉଠିଲାନି, ତେଣୁ ସେ ବାବଦରେ ଆଜି କଲେକ୍ଟରଙ୍କୁ ଗୋଟେ ରିମାଇଣ୍ଡ କରିବା ପାଇଁ ଆମେ ଆସିଥିଲୁ। ନାଇଁ ଆମେ ମଧ୍ୟ କମ୍ପ୍ଲେନ୍ ଗୋଟେ ପାଇଥିଲୁ, ତାପରେ ଆମର ରେଞ୍ଜ ଅଫିସର ଏସିଏଫ୍ ଆଣ୍ଡ କନ୍ସର୍ନ ଫରେଷ୍ଟର ସେ ଏରିଆର ଯାଇକି ସେ ଜାଗାକୁ ଭେରିଫାଏ ମଧ୍ୟ ସେକେଣ୍ଡ ଟାଇମ୍ କରିଥିଲେ। ତାପରେ ଆମେ ସେ ଲୋକଙ୍କୁ ଇନ୍ଷ୍ଟ୍ରକ୍ସନ୍ ବି ଦିଆହେଇଥିଲା ଯେ ସେଠି କିଛି ଆକ୍ଟିଭିଟି ସେମାନେ ନ କରନ୍ତୁ, କାରଣ ସିଏ ଆମ ପାଖରେ ଗୋଟେ ରେକର୍ଡ଼ ପ୍ରଡ୍ୟୁସ୍ କରିଥିଲେ ଯେ ତାଙ୍କୁ ସେ ଜାଗା କୌଣସି ସୂତ୍ରରୁ ପଟ୍ଟାରେ ଦିଆଯାଇଛି ଆଣ୍ଡ କୋର୍ଟରେ ତା'ର କେସ୍ ବର୍ତ୍ତମାନ ଚାଲିଛି ବୋଲି। ତେଣୁ ଯେହେତୁ ସବ୍ଜୁଡ଼ିସ୍ ଅଛି, ତେଣୁ ଆମେ ସେ ଏରିଆରେ ବର୍ତ୍ତମାନ କିଛି ଆକ୍ଟିଭିଟିସ୍ ତ ଆମେ କରିନାହୁଁ, କିନ୍ତୁ ଇନ୍ କେସ୍ ଯଦି କୋର୍ଟର ଜଜ୍ମେଣ୍ଟଟା ଆମ ଫେଭର୍ରେ ଆସିଲା ଦେନ୍ ଏଭିକ୍ସନ୍ ହେବ ଆଣ୍ଡ ତାପରେ ସେ ଜାଗାରେ ଆମେ ଡିପାର୍ଟମେଣ୍ଟ ତରଫରୁ ଆଦର ପ୍ଲାଣ୍ଟେସନ୍ କିମ୍ବା ୱାଟର୍ ବଡି କିଛି କରାଇବୁ। ପରିବେଶ ସୁରକ୍ଷା ନାଁରେ ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ ଅଭିଯାନ ଚାଲିଥିବା ବେଳେ ନୟାଗଡ଼ରେ ପ୍ରାକୃତିକ ଜଙ୍ଗଲକୁ ଖୋଦ ଶାସକ ଦଳର ବିଧାୟକଙ୍କ ପ୍ରୋତ୍ସାହନରେ ମାଫିଆ ପଦା କରି ଦେଇଥିବା ନେଇ ଆସିଛି ସାଙ୍ଘାତିକ ଅଭିଯୋଗ। ଏହି ଅଭିଯୋଗର ଜବାବ ରଖିବେ କି ବିଧାୟକ ଅରୁଣ ସାହୁ? ନୟାଗଡ଼ରୁ ଭିଡିଓ ଜର୍ଣ୍ଣାଲିଷ୍ଟ ବିଶ୍ୱନାଥଙ୍କ ସହ ଦଶପଲାରୁ କୁଣାକାନ୍ତ ଓ ଶିବରାମ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।